ଲର୍ଡ, ସମସ୍ତଙ୍କୁ ନମସ୍କାର। ପ୍ରଭୁଙ୍କ ମହାନାମ ଗୌରବ ହଉ। ଆସନ୍ତୁ ଆମେମାନେ ଦେଖିବା ମାଥିଉ ଲିଖିତ ସମାଚାର 13 1ରୁ 9 ପର୍ଯ୍ୟନ୍ତ। ସେହିଦିନ ଯୀଶୁ ଘରରୁ ବାହାରି ଯାଇ ସମୁଦ୍ର କୂଳରେ ବସିଲେ। ସେଥିରେ ତାଙ୍କ ନିକଟରେ ଅନେକ ଲୋକ ଏକତ୍ରିତ ହେବାରୁ ସେ ଯାଇ ଗୋଟିଏ ନୌକାରେ ବସିଲେ। ଆଉ ଯୀଶୁ ଖ୍ରୀଷ୍ଟ ଦୃଷ୍ଟାନ୍ତ ଦ୍ୱାରା ଅନେକ କଥା ସେମାନଙ୍କୁ କହିଲେ। ଦେଖ, ଜଣେ ବିହନ ପକାଇବା ପାଇଁ କ୍ଷେତକୁ ବାହାରିଲେ। ସେ ବୁଣୁ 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 କେତେକ ବାଟ ପାଖରେ ପଡ଼ିଲା, ଆଉ ସେଗୁଡ଼ାକ ମାନେ ଆସିକି ଖାଇଦେଲେ। ଆଉ ସେ ବିହନ ପକାଉ ପକାଉ ଆଉ କେତେକ ଜାଗାରେ ଅଳ୍ପ ମାଟି ଥିବା ଜାଗାରେ ପଡ଼ିଲା। ଆଉ ସେ ଅଳ୍ପ ମାଟି ଥିବା ହେତୁ ସାଙ୍ଗେ ଗଜା ବାହାରିଲା। ଯେତେବେଳେ ସୂର୍ଯ୍ୟ ଉଦୟ ହେଲା, ତାର ଚେର ଗୁଡ଼ାକ ଶୁଖିଗଲା। ଆଉ କେତେକ ବିହନ କଣ୍ଟା ଜାଗାରେ ପଡ଼ିଲା। ଆଉ ଯେତେବେଳେ ସେ ବିହନ ବଢ଼ିଲା, ସେ କଣ୍ଟା ଗୁଡ଼ାକ ଚାପ ଦେଲା, ଯାହାଫଳରେ ସେ ବିହନ ବଢ଼ି ପାରିଲା ନାହିଁ। ଆଉ କେତେକ ବିହନ ଉତ୍ତମ ଭୂମିରେ ପଡ଼ିଲା। ସେ ବିହନ ଆଉ କେତେକ 100 ଗୁଣ, ଆଉ କେତେକ 60 ଗୁଣ, କେତେକ 30 ଗୁଣ ଏପରି ହେଲା। ପ୍ରିୟର ଭାଇ ଭଉଣୀମାନେ, ଆମ୍ଭମାନଙ୍କର ଜୀବନରେ ମଧ୍ୟ ଆଉ ଭଲ ବିହନ ହେବା ପାଇଁ ହେଲେ ଆମ୍ଭେମାନେ ଭଲ ଭୂମିରେ ପଡ଼ିବା ଆବଶ୍ୟକ। ପ୍ରିୟର ଭାଇ ଭଉଣୀମାନେ, ଆଉ କେତେକ ବିହନ ଉତ୍ତମ ଭୂମିରେ ପଡ଼ିଲା। ସେଇ ବିହନ ଏତେ ସୁନ୍ଦର, ଏତେ ବଢ଼ିଆ ଆଉଟିଲା। ଆଉ କେତେକ 100 ଗୁଣ, କେତେକ 60 ଗୁଣ, କେତେକ 30 ଗୁଣ ହେଲା। ଠିକ୍ ସେମିତି ଆମମାନଙ୍କ ଜୀବନରେ ହେବା ଆବଶ୍ୟକ। ଯଦି ଆମମାନଙ୍କ ଜୀବନରେ କିଛି ଫଳ ଦେଖାଯିବ ନାହିଁ, ଯଦି ଆମେମାନେ ପଢ଼ିବା ନାହିଁ, ଏହି ଆତ୍ମିକ ଜୀବନରେ କିଛି ଲାଭ ନାହିଁ। ଏ ଜଗତରେ ଆମେମାନେ ରହୁଅଛୁ। ଖ୍ରୀଷ୍ଟାନ ଜୀବନ ହେଉଛି ସହଜ ନୁହଁ। ତାଡ଼ନା ଅଛି, କଷ୍ଟ ଅଛି, ମରଣ ଅଛି, ଦୁଃଖ ଅଛି, ଯନ୍ତ୍ରଣା ଅଛି, କ୍ଲେଶ ଅଛି। ଏପରି ସମସ୍ୟା ଆମ ଚାରିପଟେ ଘେରି ଅଛି। ଏ ସମସ୍ୟା ଗୁଡ଼ାକ ଆମମାନଙ୍କୁ ଚାପ ଦେଇଥାଏ। ଏ ସବୁ ପ୍ରୋବ୍ଲେମକୁ ଆମମାନଙ୍କୁ ଚାପ ଦେଇଥାଏ। କିନ୍ତୁ ଆମେମାନେ ବୃଦ୍ଧି ହେବା ଆବଶ୍ୟକ। ଆମମାନଙ୍କ ଜୀବନ, ଆତ୍ମିକ ଜୀବନ ଭଲ ଭୂମିରେ ପଡ଼ିବା ଆବଶ୍ୟକ। ତାହେଲେ ଆମେମାନେ ବୃଦ୍ଧି ହେଇପାରିବା, ଫଳ ଫଳିବା। ପ୍ରିୟର ଭାଇ ଭଉଣୀମାନେ, ଏ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। Praise the Lord.